ହ୍ୟାଲୋ ସାଙ୍ଗମାନେ, ତ ଆଜିର ଗୋଟେ ନ୍ୟୁ ବ୍ଲଗ୍। ତ ଆଜି ହେଉଛି ମକର ସଂକ୍ରାନ୍ତି, ତ ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ତ ଏବେ ଆମେ ବାହାରିଲୁ ମନ୍ଦିର, ତ ଚାଲ ଯିବା ମନ୍ଦିରକୁ, ଟିକେ ଯିବା ବୁଲିବାଲିକି ଆସିବା ଆଉ, ଦର୍ଶନ ଟିକେ କରିକି ଆସିବା ଆଉ। ସାଙ୍ଗମାନେ, ମୁଁ ତ ଏବେ ମନ୍ଦିରକୁ ପହଞ୍ଚିଗଲି, ତ ମନ୍ଦିର ତ ଏବେ ଭିଡ଼, ପୁରା ପ୍ରଚୁର ଭିଡ଼। ତ ଚାଲ ଯିବା ଏବେ, ଦର୍ଶନ ଟିକେ କରିଦେବା ଆଉ, ବୁଲାବୁଲି କରିବା, ତା'ପରେ ଯିବା ଆଉ। ହଁ ସାଙ୍ଗମାନେ, ନାଳଟା କେମିତି କ'ଣ ଲାଗୁଛି କମେଣ୍ଟରେ ଜଣେଇବେ। ତ ମନ୍ଦିରକୁ ଆସିଲେ ଏଠି ସବୁ ମାନେ ଧୁଆଁ ଧୋଇ ହେଇକିରି ମାନେ ଯାଆନ୍ତି ମନ୍ଦିର ମାନେ ଭିତରକୁ, ତ ଆମେ ଯିବା ଧୋଇକିରି ପଳେଇବା ଆଉ। ଆଇଲେ ମୁଁ ଘରୁ ଆସିବି ବୋଲି ପାଦିକ ପରିଚୟ ଦେବ, ମୁଁ କେମିତି ତମ ବାପା ନା ମା ନା କହିଦେଉଛି। ପାଣି ଦିଅ, ପାଣି ଦେବି ମାନେ ଜଳ ଦିଅ। ଆଚ୍ଛା ଜଳ, ନୀର କହିଲେ ହବ, ବାପା ବୋଲିକି ସେ କହିଲେ ଶିଖେଇ ଦେଲି ଜଳ, ବବାଟା ବୋଲିକି ମୁଁ ଆଉ ନୀର କହିଦେଲି, ହେଲେ କହି ଯାଇକି ମାନେ ଠାକୁର ଦର୍ଶନ ତ ହେଇଗଲା, ତ ଚାଲ ଯିବା ଏବେ ଘରକୁ ଆଉ। ତ ସାଙ୍ଗମାନେ, ଏବେ ମୁଁ ଘରକୁ ପହଞ୍ଚିଗଲି, ତ ଚାଲ ପିଠାପଣା ଟିକେ ଖାଇଦେବା। ତ ଚାଲ ନେକ୍ସଟ ଭିଡ଼ିଓରେ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ପାଇଁ ଏତିକି, ଟାଟା, ବାଏ ବାଏ।